ଜଣା ନାହିଁ ସେ ସ୍କୁଲର ଶେଷ ଦିନ କେମିତି କଟିଗଲା। ଦେଖୁ ଦେଖୁ କେତେ ସମ୍ପର୍କରେ ଫାଟ ସୃଷ୍ଟି କରିଦେଲା। ପାଖରେ ଥିବା ସାଙ୍ଗସାଥୀକୁ ଦୂରକୁ ଠେଲିଦେଲା। ଜଣା ନାହିଁ ସେ 10th କ୍ଲାସ୍ କେମିତି କଟିଗଲା। ଯାହାର ନମ୍ବର ବେଷ୍ଟ ଫ୍ରେଣ୍ଡରେ ସେଭ୍ ଥିଲା ତାହା ଏବେ 10th କ୍ଲାସ୍ ଫ୍ରେଣ୍ଡରେ ସେଭ୍ ହୋଇଗଲା। ଜଣା ନାହିଁ ସେ 10th କ୍ଲାସ୍ କେତେ କ'ଣ ଛଡ଼େଇ ନେଲା। ଯାହା ସହ ପ୍ରତିଦିନ ଦେଖା ହେଉଥିଲା ତାହା ସହ 6 ମାସରେ ଦେଖା ହେଲା। ଜଣା ନାହିଁ ସେ ସମୟ କେମିତି ବଦଳିଗଲା। କେହି କାହାକୁ ଛାଡ଼ି ରହିପାରିବା ନାହିଁ କଥାଗୁଡ଼ାକ ବି ଏବେ ମିଛ ଲାଗିଲା। ଯେଉଁଠି ଭାବନାର ମୃତ୍ୟୁ ଘଟିଲା ଜଣା ନାହିଁ ସେ ଦିନ କେମିତି କଟିଗଲା। ସ୍ମୃତିଗୁଡ଼ାକ କେବଳ ଫ୍ରେଣ୍ଡସିପ୍ ଡେରେ ଷ୍ଟାଟସରେ ଶୋଭା ପାଇଲା। ସ୍ମୃତି ସବୁ କାଗଜ ଫୁଲ ସାଜି ତା ଅସ୍ତିତ୍ୱ ହରାଇ ବସିଲା। ଆଉ ଜୀବନ ପୂର୍ବ ପରି ସମୟ ସୁଅରେ ବହି ଚାଲିଲା। କେଜାଣି କେମିତି ସବୁ ବଦଳିଗଲା। ଜଣା ନାହିଁ ସେ ସ୍କୁଲର ଶେଷ ଦିନ କେମିତି କଟିଗଲା। ଆଉ ଫେରିବ କି ସେ 10th କ୍ଲାସ୍ ସମୟ?